ଓଡ଼ିଶା ରାଜ୍ୟ ବିଦ୍ୟୁତ କର୍ମଚାରୀ ସଂଘର ବାର୍ଷିକ ଅଧିବେଶନର ଦ୍ୱିତୀୟ ଦିନରେ ବ୍ରହ୍ମପୁର ସହରରେ ରାଲି ଅନୁଷ୍ଠିତ ହୋଇଥିଲା। ହିଲପାଟଣା ସଂସ୍କୃତି ଭବନଠାରୁ ଏକ ରାଲି ବାହାରି ଓପିସି ଓଡିଏଲ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିଭିନ୍ନ ଦାବି ସମୂହକୁ ନେଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଠିକା କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ସହ ମାସିକ 18,000 ଟଙ୍କା ବେତନ ବୃଦ୍ଧି, ଉଚ୍ଚଶିକ୍ଷିତ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି, ଟେକ୍ନିକାଲ କର୍ମଚାରୀଙ୍କ ମଧ୍ୟରେ ଦରମାର ତାରତମ୍ୟ ଦୂରୀକରଣ, ଲାଇନମ୍ୟାନ ବି ଗ୍ରେଡ୍କୁ କନିଷ୍ଠ ଯନ୍ତ୍ରୀ ପଦବୀ, କର୍ମଚାରୀଙ୍କୁ ବାର୍ଷିକ 15 ଦିନ ଛୁଟି ଓ ଉପଭୋକ୍ତାଙ୍କୁ ନିୟମିତ ବିଦ୍ୟୁତ୍ ବିଲ୍ ପ୍ରଦାନ ପାଇଁ ସଂଘ ପକ୍ଷରୁ ଦାବି ହୋଇଥିଲା। ଶୋଭାଯାତ୍ରାରେ ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ଜିଲ୍ଲା ସଭାପତି ପୀତବାସ ପଣ୍ଡାଙ୍କ ସମେତ ଭୋକାଲି ସେଠି, ଓଡ଼ିଶା ରାଜ୍ୟ ବିଦ୍ୟୁତ୍ କର୍ମଚାରୀ ସଂଘ ସଭାପତି ପ୍ରସାଦ ମହାପାତ୍ର, ସମ୍ପାଦକ ଅକ୍ଷୟ କୁମାର ତ୍ରିପାଠୀ, ଦୀନବନ୍ଧୁ ମହାନ୍ତି, ଘନଶ୍ୟାମ ଜେନା, ବିପିନ ସେଠୀ, ସଞ୍ଜୀବ ପ୍ରସାଦ ବେହେରା ଏବଂ ସଂଘର ବହୁ ସଦସ୍ୟ ଉପସ୍ଥିତ ରହିଥିଲେ। ଦେଖନ୍ତୁ, ପାୱାର ସେକ୍ଟରରେ ଟାଟା କମ୍ପାନୀ ଯେତେବେଳେ ବେପାର କରିବାକୁ ପଶିଲା, ଆମର ପରି ଓଡ଼ିଶାର ଲକ୍ଷ ଲକ୍ଷ ଲୋକଙ୍କର ଆଶା ଥିଲା ଯେ ଶ୍ରମିକମାନଙ୍କୁ ଛଟେଇ କରିବ ନାହିଁ, ଆଉଟସୋର୍ସମାନଙ୍କୁ ଥଇଥାନ କରିବ ଏବଂ ଉପଭୋକ୍ତାମାନଙ୍କୁ ଶୋଷଣ କରିବ ନାହିଁ, ଠିକ୍ ସମୟରେ ବିଲ୍ ଦିଆଯିବ। ସର୍ବୋପରି ଦେଖିବାକୁ ଗଲେ ଏକ ପାୱାର ସେକ୍ଟରରେ ଗୋଟେ ରେଭଲ୍ୟୁସନାରୀ ଆସିବ ବୋଲି ଆମର ବିଶ୍ୱାସ ଥିଲା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଦେଖାଗଲା ଶିବାକା ବିନାୟକା ହେଲେ ବା ବିନାୟକା ଶିବାୟକା ହେଲେ ଗୀତର କୌଣସି ପରିବର୍ତ୍ତନ ହେଲା ନାହିଁ। ଟାଟା ଥିଲେ ଯାହା, ବାଟା ଥିଲେ ତାହା, ରିଲାଏନ୍ସ ଥିଲେ ତାହା, ସେପରି ଏକା ଲୋକଙ୍କୁ ସେମାନେ ଶୋଷଣ କଲେ। ବିଶେଷ କରି କର୍ମଚାରୀ ଯେଉଁମାନେ ଆଉଟସୋର୍ସରେ କାମ କରୁଛନ୍ତି, ଯେଉଁମାନେ ଠିକା କର୍ମଚାରୀ, ସେମାନଙ୍କୁ ରିଲାଏନ୍ସରୁ ଟାଟା ଅଧିକା ଶୋଷଣ କଲା। ଆମେ ଆଜି ଏଠାରେ ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁ ଯେ ଯଦି ଟାଟା ତା'ର ନୀତି ବଦଳେଇବନି, କବାଟ ଦ୍ୱାର ବନ୍ଦ କରିଦେବୁ, ସିଏ ବମ୍ବେ ତା'ର ବେଡ଼ିଂ ପତ୍ର ଧରି ଚାଲିଯିବ। ଖୁବ୍ ଶୀଘ୍ର ଯଦି ଟାଟା କର୍ମଚାରୀମାନଙ୍କର ଅଭାବ ଅସୁବିଧା, ଲୋକଙ୍କର ରୋଷକୁ ସାମ୍ନା କରି ତା'ର ସମାଧାନ ନ କରିବ, ତେବେ ଆର ଜବାବ ରାଜରାସ୍ତାଠୁ ଆରମ୍ଭ କରି ରାଜଭବନ ପର୍ଯ୍ୟନ୍ତ ଦିଆଯିବ। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।